얘랑 놀러 가는 3월 뭐야? 아지 ଘରେ ମାଙ୍କର ଅଷ୍ଟମୀ ପୂଜା ଆଉ ଅଷ୍ଟମୀ ପୂଜାର ଭୋଗ ଲାଗି କାକରା ଛାଣିବା ପାଇଁ ମୁଁ ଚେଷ୍ଟା କରିଥିଲି। କାକରା ଛାଣିବା ପାଇଁ ମୋତେ ଆବଶ୍ୟକତାଠୁ ଅଧିକ ସମୟ ତ ନିଶ୍ଚୟ ଲାଗିଥିଲା, କିନ୍ତୁ କାକରା ଗୁଡ଼ାକ ବହୁତ ଟେଷ୍ଟି ହେଇଥିଲା। ଶୁଣିଲେ ତ, ଯିଏ କାକରା ଗଢ଼ିପାରେ ସେ ଦୁନିଆ ଗଢ଼ିପାରେ। ଆଚ୍ଛା ବର୍ତ୍ତମାନ ଦେଖି କହିଲେ, ବର୍ତ୍ତମାନ ମୁଁ କ'ଣ ଗଢ଼ୁଛି? ଆଉ ଇଏ ହଉଛି ଆମ ଘରର ସବୁ ସାନ ମେମ୍ବର, ମୋ ପୁତୁରା ସୋଆନ। ଯାହା କୁହନ୍ତୁ ପଛେ, ଓଡ଼ିଆ ଘରର ପୁଅ ନା, ଏବେଠୁ ହୁଳହୁଳି ପକେଇବା ଶିଖିଯାଇଛି। ସିନ୍ଦୁର ବର ସମ୍ଭାରେ ଶୋଭାନାଂଶ ବିବର୍ଦ୍ଧନ ଓଂ ଅର୍ଥ ମାସଭ୍ୟ ନମଃ ଓଂ ଋତୁଭ୍ୟ ନମଃ ଓଂ ସମ୍ବତ୍ସରେଭ୍ୟ ନମଃ ସର୍ବଭ୍ୟ ଦେବୀଭ୍ୟ ନମଃ। ତା ପ୍ରାର୍ଥନା ଶୁଣୁଛନ୍ତି ତ?
ଶୁକ୍ଳବାର ବିହନ ଆପଣ ସମସ୍ତଙ୍କୁ ଅଷ୍ଟମୀ ପୂଜାର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କ ଜୀବନକୁ ସୁଖ ଶାନ୍ତିରେ ପରିପୂର୍ଣ୍ଣ କରିଦିଅନ୍ତୁ।